ଗୁଡ୍ ଇଭିନିଂ ସାଙ୍ଗମାନେ, ବର୍ତ୍ତମାନ ଏଇଟା ହଉଛି ମାନେ ଆଜି ତ ହେଲା ଫ୍ରେଣ୍ଡସ୍ ମାନେ ଆଜି ହେଲା ବୁଧବାର, ଏଇଟା ମଙ୍ଗଳବାର ଇଭିନିଂ ବେଳର ଭିଡ଼ିଓ, କାହିଁକିନା ମୁଁ ଯେଉଁ ଆପଣମାନଙ୍କୁ ତ କହୁଥିଲି ମୁଁ ମେସିନ୍ ଅଲରେଡ଼ି ସଫାସଫି କରିକି ତେଲ ଫେଲ ଦେଇଦେଇଥିଲି, ଆଉ ବର୍ତ୍ତମାନ ଦେଖନ୍ତୁ ମୁଁ ସେ ମେସିନ୍ ଉପରେ ହିଁ ବସିଛି ଆଉ ସିଲେଇ କରିଛି। ଏଇଟା ମଙ୍ଗଳବାର ଦିନ ଦ୍ୱିପହର ଟାଇମ୍ ସମୟ, ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ମୁଁ ବର୍ତ୍ତମାନ ସିଲେଇ କରିବାକୁ ଟିକେ ବସିଯାଇଛି, କାହିଁକିନା ଫାର୍ଷ୍ଟ ମେସିନ୍ରେ ତେଲ ଫେଲ ଦେଇଥିଲି, ପୁରୁଣା ଜିନିଷ ଟିକେ ସିଲେଇ କରିବି, ତାପରେ ନୂଆ କପଡ଼ା କାଟିକିରି ବନେଇବି। ଆଉ ସେଇଠି ବି ମୋ ପାଖରେ ବର୍ତ୍ତମାନ ସାଇ ଆମର ବସିକିରି ଖଟ ପଟାକୁ ବାଡ଼ୁଛନ୍ତି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ମୋର ଅଲରେଡ଼ି ମେସିନ୍ ପୁରା ଠିକ୍ ହେଇଯାଇଛି, ଆମ ମେସିନ୍ ଉପରେ ବି ବସିଛି ଅଲରେଡ଼ି ସିଲେଇ କରୁଛି। ତ ଆପଣମାନଙ୍କୁ ମୁଁ କହିଥିଲି ମୁଁ ପ୍ରଥମରୁ ସିଲେଇ ଶିଖିଛି, କିନ୍ତୁ ମୁଁ ଆମ ଶ୍ୱଶୁରଘରେ ବି ସିଲେଇ କରିପାରେ ନା, ମେସିନ୍ ଅଛି କିନ୍ତୁ କରିପାରେ ନା, ଆଉ ଏଇଠି ଘରକୁ ହିଁ ଆସିଲେ ମୁଁ ସିଲେଇ କରେ, କାହିଁକିନା ଘରେ କିଛି କାମ ନାହିଁ, ତ ମୁଁ ଆରାମସେ ବସିକି ସିଲେଇ କରିପାରେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ମୁଁ ଅଲରେଡ଼ି ସିଲେଇ ବର୍ତ୍ତମାନ କରୁଛି, ଆଉ ସାଇ ମୋ ପାଖରେ ବସି ଖେଳୁଛି, ମୁଁ ତା ସାଙ୍ଗରେ ବି କଥା ହେଉଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଆମ ସାଇ ଖଟାବରେ ବସି କ'ଣ କରୁଛି, ଚାଲନ୍ତୁ ଦେଖି। ମୁଁ ତ ଏଠି ସିଲେଇ କରୁଛି, ଆପଣମାନଙ୍କୁ ଶୁଭୁଥିବ ଦେଖନ୍ତୁ ମୁଁ ସାଇ ଧାନା ଏଠି କ'ଣ କରୁଛନ୍ତି, ଖଟ ପଟା ପଚାରୁଛି, ଟେକୁଛି ଟେକୁଛି ପଚାରୁଛି। ଜୟ ଜଗନ୍ନାଥ, ନମସ୍କାର, ମୋ ଚ୍ୟାନେଲ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ ମାନେ ଆଜିର ବ୍ଲଗ୍ରେ ମାନେ ଆଜିର ଭିଡ଼ିଓରେ ମୁଁ ମୋ ପୁତୁରାକୁ ଦେଖେଇବି, ମାନେ ତାର ଆଟିଟ୍ୟୁଡ଼୍ ଗୁଡ଼ା ଦେଖେଇବି, ଆପଣମାନେ ନିହାତି ଦେଖିବେ, ନିହାତି ଭଲ ପାଇବା ଦେବେ। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ସେ କିଛି କିଛି ଜାଣେ କିନ୍ତୁ ତା ମନ ଯଦି ମାନେ ଇଚ୍ଛା ହେବ କହିବ ଗୋଟେ କଥା, ନହେଲେ ନାହିଁ, ଆଉ ସେ ଯେଉଁଟା ଶୁଣେ ସେଇଟା କୁହେ, ବିଲକୁଲ କୁହେନି ବୋଲି ନୁହଁ କୁହେ, କିନ୍ତୁ ତା ମନ ଉପରେ ସେଟା ଡିପେଣ୍ଡ କରେ, ତା ମନର ରାଜା ସେ, ତ ତାର ଖାଲି ସବୁବେଳେ ସାଉଣ୍ଡ ଦରକାର। ବର୍ତ୍ତମାନ ବି ସେ କେତେ ଦୂର ବାଡ଼ୁଛି, ସବୁବେଳେ ତାର ବାଡ଼ା ବାଡ଼େ, ମାନେ କବାଟ ବାଡ଼େଇଲାଣି, ଖଟ ବାଡ଼େଇଲାଣି, ଚେୟାର ବାଡ଼େଇଲାଣି। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ ମୋ ସହିତ ଏମିତି ଯୋଡ଼ିହେଇକି ରୁହନ୍ତୁ, ତାହେଲେ ଦେଖିବା ମୋ ପୁତୁରାର କେମିତି କ'ଣ ଆଟିଚ୍ୟୁଡ଼୍ ସବୁ, ସେ କେମିତି କ'ଣ ତାର ମାନେ ତାର କଥା, ତାର ଚାଲିଚଳନ ସବୁ ଦେଖିବା ସେ ଭିଡ଼ିଓରେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ସାଇ ବର୍ତ୍ତମାନ ଖାଇକି ଗାଧେଇ ପାଧେଇକିରି ଖାଇ ସାରିଲାଣି, ଖାଇକି ଖେଳୁଛି, ବାୟା ବୋଲିଲ ଓମ୍ ସାଇ ନମ ନମ ବୋଲିଲ ବୋଲିଲ, ତାପରେ ଝିଲି ଝିଲିକି ଡାକିଲା, ସିରିଏଲରେ ଝିଲି ସିରିଏଲ ଦେଖେ ଝିଲିକି ଡାକୁଛି, ଆରେ ନମ ନମ ଟିକେ ନମ ନମ ସାଇ ଟିକେ ନମ କରିଦେଲ ନମ କରିଦେଲ ଟିକେ ନମ କରିଦିଅ ସାଇ କହୁନୁ, ଓମ୍ ସାଇ ନମ ନମ ଟିକେ ବୋଲ ବା ବୋଲ ବୋଲୁ ନା, ହଁ ବୋଲ ଟିକେ, ତାର ଖାଲି ବାଜା ବଜାଉଛି ଆଉ, ହଁ ଓମ୍ ସାଇ ନମ ନମ ବୋଲ, ଓମ୍ ସାଇ ନମ ନମ, ତମକୁ ଫ୍ରେଣ୍ଡସ୍ ମାନେ ସବୁ ଦେଖିବେ ବା ବୋଲ, ଓମ୍ ସାଇ ବୋଲ, ଓମ୍ ସାଇ ନମ ନମ ବୋଲ ବୋଲ, ଓମ୍ ସାଇ ନମ ନମ ଶ୍ରୀ ସାଇ ନମ ନମ, ହସୁଛ କ'ଣ ବୋଲୁ ନା, ଦୁଷ୍ଟ ନାହିଁ ବୋଲ ବୋଲ ନା, ଦୁଷ୍ଟ ନୁହଁ ସାଇ ଆମର ସୁନା ପା, ଦୁଷ୍ଟ ନୁହଁ, ଟିକେ ବୋଲିଦେଲ ବୋଲିଦେଲ ଟେ ଓମ୍ ସାଇ ବୋଲିଲ ବୋଲିଲ, ଆରେ ହରେ କୃଷ୍ଣ ହରେ କୃଷ୍ଣ କଲ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ବୋଲିଲ ବୋଲ, ବୋଲିବ ନା ଆଉ ବୋଲ ବୋଲ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ବୋଲିଲ, ମୁଁ ଏଇଆ କହିଲି କହିବାକୁ, ଜେଜୁ ଜେଜୁକୁ ଡାକିଲ, ଜେଜୁକୁ ଜେଜୁକୁ ଡାକିଲ, ଜେଜୁକୁ ଡାକିବନି, ଆଉ ରାଜାକୁ ଡାକିଲ, ରାଜାକୁ ରାଜା କୁଆଡ଼େ ଗଲା, ରାଜାକୁ ଡାକିଲ, ରାଜା କାହିଁ ରାଜାକୁ ଡାକିଲ, ରାଜାକୁ ଡାକ, ରାଜା ଡାକ, ରାଜା କାହିଁ ରାଜାକୁ ଡାକ, ଡାକିବନି। ଫ୍ରେଣ୍ଡସ୍ ମାନେ ସେ ଜମା ଶୁଣୁ ନାହିଁ, ଦେଖନ୍ତୁ କେମିତି ବାଜା ବଜାଉଛି, ଏ ପଟାକୁ ଖାଲି ଉଠେଇବ ପକେଇବ, ଉଠେଇବ ପକେଇବ, ଓମ୍ ସାଇ ନମ ନମ ବୋଲ ବୋଲ ବୋଲ, ଫ୍ରେଣ୍ଡସ୍ ମାନେ ଶୁଣିବା ତାଙ୍କୁ ବୋଲୁ ନା, ଆମେ ସାଇ ସବୁ ଜାଣିଛୁ, ଏ ବୋଲିଦେଲ ଓମ୍ ସାଇ ନମ ନମ।
ବଡ଼ ବେଟା ନେଇ ଆଇଲା ସଜନ ଶାଗ ଆଣି ବାଛିଦେବା। ଯାଇଥିଲା ରାଜା ବର୍ତ୍ତମାନ ଗୁଗୁଲକୁ ଛାଡ଼ିବାକୁ କେତେ ଗୁଡ଼େ ଦେଖନ୍ତୁ ରାଜା କହୁଛି ସଜନା ଶାଗ ପାଇଁ ସେ ନେଇ ଆସିଛି ବାଛିବା ଆଉ ଟିକେ ବନେଇବା ଖାଇବା। ଫ୍ରେଣ୍ଡସ୍ ମାନେ କେମିତି ଆମ ସାଇକି କାଳିଆ କ୍ଷେତ୍ର କଲେ କେମିତି ହସିବ ସାଇ ଆମର ଅଲରେଡି ପଖାଳ ଖାଇସାରିଲେଣି ଗାଧୋଇ ଖାଦେଇ ପଖାଳ ଖାଇ ବସି ଖେଳୁଛନ୍ତି ସାଇଙ୍କର। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ ପଖାଳ କଂସା ଅଲରେଡି ରେଡି ହେଇଗଲାଣି ଆଉ ଖାଇବା ଆଜି ସବୁ ଭେଜ୍ ଭେଜ୍ ଖାଇବା ଆଉ ଭାଉଧରଣୀ ଅଲରେଡି ବସିଗଲେଣି ଖାଇବାକୁ ଚାଲ ଖାଇବା। ସାଙ୍ଗମାନେ ଆମର ଆଜି ପଖାଳ କଂସା ରେଡି ପଖାଳ ଭାତ ସାଙ୍ଗରେ ହେଇଛି କଖାରୁ ଫୁଲ ପିଠଉ ଇଏ ହେଲା ଛଞ୍ଚିଣା ଗୋଟା ଭଜା ଇଏ ହେଉଛି ଆଳୁ ଛେଚା ଇଏ ହେଉଛି ଆଳୁ ଭଜା ଇଏ ତ କଞ୍ଚା ଲଙ୍କା ଲୁଣ ପଖାଳ ରେଡି ହେଲାଣି ଆମେ ସବୁ ଖାଇବୁ ବର୍ତ୍ତମାନ ଆଜିର ସ୍ପେଶାଲ ପଖାଳ କାରଣ ଯେହେତୁ ଶ୍ରାବଣ ମାସ ଆଇଁଷ ଖିଆ ହେବନି ଆଇଁଷ ଖିଆ ହେବ ଇଏ ବାବୁମାନେ ଖାଇବେ କିନ୍ତୁ ମୁଁ ଖାଇବିନି ସେଥିପାଇଁ ଆଜି ମୁଁ ଖାଇବିନି ବୋଲି ଆଜି ସବୁ ସାଧା ସାଧା ହେଇଯାଇଛି। ମାନେ ଚାଲନ୍ତୁ ଆଜିର ମର୍ଣ୍ଣିଂର ପଖାଳ କଂସା ତ ଆମର ରେଡି ଅଲରେଡି ଆମେ ବି ଖାଇ ବସିସାରିଲୁଣି ଆପଣମାନେ ଦେଖିପାରୁଥିବେ ଭାଉଜ ମା ଆଉ ମୁଁ ଆଉ ରାଜା ବାବା ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଛନ୍ତି ସିଏ ମଧ୍ୟ ଆମ ସହିତ ଖାଇବେ ଚାଲନ୍ତୁ ଖାଇବା ମର୍ଣ୍ଣିଂର ପଖାଳକୁ ଏନ୍ଜୟ କରିବା। ରାଜା ବାବୁ ବର୍ତ୍ତମାନ ଖାଇଲେ ଆସି ବସିକିରି ଗେମ୍ ଖେଳୁଥିଲେ ଫ୍ରି ଫାୟାର ଆଉ ସେଠି ଆମର ସାଇ ବାବା ଖେଳୁଛନ୍ତି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ମୁଁ ଅଲରେଡି ପଖାଳ ଖାଇକିରି ପଳେଇ ଆସିଛି ଯେଉଁ ରାଜା ଆମର ଆଣିଥିଲା ସଜନା ଶାଗ ତାକୁ ବର୍ତ୍ତମାନ ବାଛୁଛି କାହିଁକିନା ଆଜି ମୁଗ ଡାଲି ଆଉ ସଜନା ଶାଗ ପକାଇକିରି ଡାଲମା ହେବ ଆଉ ମୁଁ ସେଇଟା ବହୁତ ପ୍ରିୟ ମୁଁ ସେଥିପାଇଁ ଅଲରେଡି ବସିଯାଇଛି ଶାଗ ବାଛିବା ପାଇଁ। ଦେଖନ୍ତୁ ମୋର ଅଲରେଡି ଶାଗ ବାଛିବା ଷ୍ଟାର୍ଟ କରୁଛନ୍ତି ବହୁତ ସୁନ୍ଦର ତଟକା ତଟକା କଅଁଳିଆ ଶାଗ। ତ ଫ୍ରେଣ୍ଡସ୍ ମାନେ ଆପଣମାନଙ୍କୁ କାହାକୁ ଭଲ ଲାଗେ ମୁଗ ଡାଲିରେ ସଜନା ଶାଗ ପକାଇ କଲେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଚାଲନ୍ତୁ ପୁଣି ଆଗକୁ ଆଉ କ'ଣ ହେବ ଦେଖିବା। ବର୍ତ୍ତମାନ ମଧ୍ୟ କ୍ୟାମେରାମ୍ୟାନ୍ ଆମର ରାଜା ଭାଇ ହେଇଛନ୍ତି। ତ ଫ୍ରେଣ୍ଡସ୍ ମାନେ ଆମର ଅଲରେଡି ସବୁ ସାଙ୍ଗମାନେ ମୁଁ ତ ବର୍ତ୍ତମାନ ଏଠି ଶାଗ ବାଛୁଛି ଆଉ ବର୍ତ୍ତମାନ ଦେଖନ୍ତୁ ସାଇ କେମିତି ଖେଳୁଛି ତାର ଏଇଭଳି ସେ ଫ୍ରେଣ୍ଡସ୍ ମାନେ ଖେଳ ପୁରା ମୁଣ୍ଡକୁ ପୁରା ତଳେ ଲଗାଇ ଦେଇଛି। ମୁଁ ଯେଉଁ ସଜନା ଶାଗର ଡେମ୍ଫକୁ ବାଛିକି ପକାଉଛି ସେ ତାକୁ ଏପଟ ସେପଟ କରି ଖେଳିବ ମାନେ ମୁଁ ତାକୁ ସଜନା ଶାଗ ଦେଖାଉଛି ଯେ ଉପରକୁ ମୁଣ୍ଡ ଟିକେ ଟେକିବ ମୁହଁ ଟିକେ ଦେଖାଇବ ସେ କିନ୍ତୁ ତଳ ମୁହଁ ହିଁ ସବୁବେଳେ ପ୍ରାୟ ସମସ୍ତେ ତଳକୁ ହିଁ ଚାହେଁ ସାମ୍ନାସାମ୍ନି ସେ କେବେ ବି ଚାହେଁନି ଆଉ ସେମିତି ଗୋଟେ ଲାଇଟ୍ ଫାଇଟ୍ ଯଦି ଦେଖାଇବୁ ତାହେଲେ ଟିକେ ଅନେଇବ ଟେକିକି ନହେଲେ ଫ୍ରେଣ୍ଡସ୍ ମାନେ ସବୁବେଳେ ସେମିତି ତଳକୁ ହିଁ ଅନାଏ ଆଉ ଏଠି ତ ମୋର ଅଲରେଡି ଶାଗ ବିଷୟ ଚାଲିଛି ଆଉ ସେଇଠି ବେଶୀ ଖେଳୁଛି ଆଉ ଭାଉଜ ଅଲରେଡି ଆଣିଲେଣି ଚୁଲି ଲଗାଇବା ପାଇଁ କାହିଁକିନା ଫ୍ରେଣ୍ଡସ୍ ମାନେ ଆମର ବାରିପଟରେ ଚୁଲି ବର୍ଷା ଯେହେତୁ ହେଉଛି ପଦାରେ ରୋଷେଇ କରିହେଉନି କେବଳ ଭାତ ଟିକେ ହେଉଛି ଫ୍ରେଣ୍ଡସ୍ ମାନେ ଯେ ଅଲରେଡି ଚୁଲି ଲଗାଇଲେଣି କାହିଁକିନା ପଦାରେ ରୋଷେଇ କରିହେଉନି ଯେହେତୁ ବର୍ଷା ପଡ଼ିଲାଣି ଏଇଠି ଗୋଟେ ଉଠା ଚୁଲି ଭାଉଜ ବନେଇଛନ୍ତି ସେଥିରେ ହିଁ କରନ୍ତି ଭାତ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଏଠି ସାଇ କେମିତି ଖେଳୁଛି ସାଙ୍ଗମାନେ ବର୍ତ୍ତମାନ 4:30 ବାଜିଗଲାଣି ଆଉ ଅଲରେଡି ମୁଁ ବାସୁଦେବ ଘର ପିଣ୍ଡାରେ ବସିଛି କାହିଁକିନା ସାଇକି ଟିକେ ଆଣିଛି ସେଠି ସେ ଖେଳିବ ଟିକେ ଘଣ୍ଟ ବଜେଇବ ଆଉ ସେ କେମିତି ଏଠି କ'ଣ ସେଠି ପ୍ରତିଦିନ ଆସେ 4:30 ବେଳେ ଟିକେ ଏଠି ଖେଳିକି ଯାଏ ଘଣ୍ଟ ବଜାଏ। ତ ଚାଲନ୍ତୁ ଦେଖିବ ସେ କ'ଣ କେମିତି ଖେଳିବ ଗ୍ରିଲ୍ କି ବାଡ଼େଇବ ଘଣ୍ଟ ଟିକେ ବଜେଇ ଦେଲ ଗ୍ରିଲ୍ ଦେ ନା ଗୋଡ଼ ଖାଇଯିବ ବାପୁ କେତେ ଜୋର ସେ ଗ୍ରିଲ୍ କି ଟାଣୁ ଦେଇନି ଗୋଡ଼ ଖାଇଯିବ ନା ଦେଖନ୍ତୁ କେମିତି ଖେଳୁଛି
ସାଙ୍ଗ ମାନେ ଦେଖନ୍ତୁ ଗୁଗୁଲିଲାଣି କି ଷ୍ଟାଇଲ ଦେଖାଉଛନ୍ତି। ବର୍ତ୍ତମାନ ବାଜିଲାଣି ଟିକେ ଟାଇମ୍, ସାଙ୍ଗ ମାନେ ଦେଖନ୍ତୁ ଛଅଟା ବାଜିବ, ଘଣ୍ଟା କୁଆଡ଼େ ଗଲା, ଛଅଟା ବାଜିବ। ଦେଖନ୍ତୁ ସେ ବର୍ତ୍ତମାନ ଖାଉଛନ୍ତି, ସ୍କୁଲରୁ ଆସିଲାଣି ଚାରିଟା ସାଢ଼େ ଚାରିଟା ବେଳୁ, କିନ୍ତୁ ଖିଆ ହେଉଛି ବର୍ତ୍ତମାନ। ଆଉ ଏଠି ଆମର ସାଇଦନ ତାଙ୍କ ମନ୍ଦିରକୁ ନେଇଥିଲି ବାସୁଦେବ ଘରକୁ, ସେଠି ଖେଳି ଖେଳି ଗ୍ରିଲ୍ ବାଡ଼େଇ ବାଡ଼େଇ ବର୍ତ୍ତମାନ ଏଠି ଆସି ବୋତଲରେ ଖେଳୁଛନ୍ତି। ସାଇ ସାଇରେ କଣ ତୁ କାଇଁ ଏତେ ବେଳକରେ ଖାଇଲୁ? ସିଏ ତ ଜାଣିପାରୁନି, ତାର ଯେତେବେଳେ ଯାହା ମନ ହେଲା କଲା। ତୁ ଭଲ ହଉ ହଉ ଯା, ବ୍ୟାଗ ଏଇ ତ ଅଛି, ଯା ପାଠ କରିବୁ, ଯା ଚାଲ ଇଏ ନୁହଁ, ଚାଲ ପାଠ କରିବ। ଏବେ ନୁହଁ, କେବେ ଛଅଟା ବାଜିଲାଣି ଦେଖନ୍ତୁ, ଗୁଗୁଲିଲାଣି ଛଅଟା ବାଜିଲାଣି ଖାଉଛନ୍ତି, ପୁଣି କେମିତି ଖାଳିକି ପୁରା ନାରଖାର କରିଛନ୍ତି ଖାଇଛନ୍ତି। ଆଉ ବର୍ତ୍ତମାନ ବର୍ତ୍ତମାନ ଗୁଗୁଲିଲାଣି ପାଠ କରିବେ, ଗଲେ ଭାତ ମୋ ଧୋଇବାକୁ। ଗାଇ ବାଇ ପାଇଲୋ ପାଇଲେ ଟିକେ ହଉ ନା, ଖଟ ପଟାଟାକୁ ଗୋଡ଼ରେ ଚାପିକି ରଖିଛି, ନହେଲେ ତୁ ଢଡ଼ ଢଡ଼ରେ ପୁରା ବାଡ଼େଇକିରି ଫପାଡ଼ି ସାରନ୍ତା। କହିଲୁ ହାଲୋ, ଟିକେ କହିଲୁ ହାଲୋ, ସାଙ୍ଗମାନଙ୍କୁ ଟିକେ କହିଲୁ ହାଲୋ, ହାଲୋ ହାଲୋ କର, ହାଇ ବାଇ ବାଇ। ଭାରି ବାହାଦୁର କାମଟା କଲୁ ସାଙ୍ଗମାନେ। ମୁଁ ତ ବର୍ତ୍ତମାନ ଏଇ ପିଲାଙ୍କୁ ଜଗିଛି, ମାନେ ସାଇକୁ ଜଗିଛି, ସାଇ ଏଠି ଖେଳୁଛି, ଆଉ ଗୁଗୁଲିଲାଣି ଅଲରେଡି ଖାଇ ଚାଲିଛି। ମାନେ ବର୍ତ୍ତମାନ ତ ଛଅଟା ବାଜିଗଲାଣି, ଆଉ ସାଇକୁ ନେଇକି ମୁଁ ଠାକୁର ଘର ପାଖରେ ବସେଇକିରି ଆଣିଲି, ଘଣ୍ଟେ ଘଣ୍ଟା ଖେଳିକି ଆସିଲା, ବର୍ତ୍ତମାନ ଖେଳୁଛି। ଆଉ ଗୁଗୁଲିଲାଣି ବି ଏବେ ଖାଇଲେ, ଆଉ ମା ନାହାନ୍ତି ଘରେ, କାହିଁକିନା ଦେଇଙ୍କ ଦେହ ଭଲ ନାହିଁ, ତାଙ୍କ ଫ୍ୟାମିଲିରେ ସମସ୍ତଙ୍କୁ ଦେହ ଖରାପ, ଜ୍ୱର। ମା ବର୍ତ୍ତମାନ ଯାଇଛନ୍ତି ଭଉଣୀଙ୍କ ଘରକୁ ଦେଖା କରିବା ପାଇଁ। ତ ଫ୍ରେଣ୍ଡସ୍ ମାନେ ଆଜିର ଭିଡ଼ିଓ ଟିକେ ଏଠି ଏଣ୍ଡ କରୁଛି, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ନମସ୍କାର।